ହ୍ୟାଲୋ ହାଏ, ଜୟ ଜଗନ୍ନାଥ। ମୁଁ ଆଶୁ ବାସି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଶୁ ଲାଇଫଷ୍ଟାଇଲକୁ। ମୁଁ ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗଟିକୁ। ତ ଚାଲନ୍ତୁ ଟିକେ ଫ୍ରେଶ ହେଇଯିବା, ତାପରେ ଯିବା ଟିକେ ବ୍ରେକଫାଷ୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଫ୍ରେଶ ହେଇସାରିଛି, ତ ଚାଲନ୍ତୁ ଯିବା ଟିକେ ବ୍ରେକଫାଷ୍ଟ କରିନେବା। ତ ତା ପୂର୍ବରୁ ଦେଖିବା ବ୍ରେକଫାଷ୍ଟରେ କ'ଣ କ'ଣ ରହିଛି। ବ୍ରେକଫାଷ୍ଟରେ ଅଛି କଦଳୀ, ଅଙ୍ଗୁର, ସେଉ, ଏଠି ଅଛି କିଛି ଡ୍ରାଏ ଫ୍ରୁଟ୍ସ ଆଉ ଚିଆ ବଟର। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିନେବା। ନଈରେ ପ୍ରବଳ ପାଣି, ତ ଚାଲନ୍ତୁ ତାପରେ ଯିବା ଟିକେ ନଈ ଆଡ଼େ ବୁଲି ଆସିବା। ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି କଳପଡ଼ା ପୋଲ ଉପରେ। ତ ଚାଲନ୍ତୁ ଦେଖିନେବା ଲୁଣି ନଦୀର ପାଣି କେତେ ମାତ୍ରାରେ ବଢ଼ିଯାଇଛି। ଏପର୍ଯ୍ୟନ୍ତ ହୀରାକୁଦର ଯେଉଁ 22ଟି ଗେଟ୍ ଖୋଲା ହେଇଛି, ତାର କୌଣସି ମଧ୍ୟ ପାଣି ଏଠାକୁ ଆସିନି। ଏଇଟା ହେଉଛି ଖାଲି ଆମର ବର୍ଷା ଜଳ, ଯେଉଁଟା ମୁଣ୍ଡୁଳି ଯେଉଁ ଗେଟ୍ ଖୋଲିଛି, ମୁଣ୍ଡୁଳିର ପାଣି। ଆ ଦେହରେ ମଧ୍ୟ ଦେଖନ୍ତୁ କେତେ କ୍ଷୟକ୍ଷତି ହୋଇଯାଇଛି। ସେପଟେ ଯେଉଁଟା ଆପଣ ଦେଖିପାରୁଥିବେ, ସେପଟ ସାଇଡ଼୍ରେ ଯେଉଁଟା ରହିଲା, ସେପଟେ ବହୁତ ଜମି ଅଛି। ସେ ଜମିରେ ସବୁ ପାଣି ପଶିଯାଇଛି ଏବଂ ସବୁ ଫସଲ ଗୁଡ଼ିକ ନଷ୍ଟ ମଧ୍ୟ ହୋଇଯାଇଛି। ଏବଂ ଦେଖନ୍ତୁ ପାଣିର ସ୍ରୋତ କେଉଁପରି ରହିଛି। ମୁଣ୍ଡୁ ଆଜି ରାତି 1 1:30 ମଧ୍ୟରେ ଯେଉଁଟା ଆମର ହୀରାକୁଦ ଡ୍ୟାମ୍ 22ଟା ଖୋଲା ହେଇଛି, ସେଥିରେ ପାଣି ଆସି ପହଞ୍ଚିଯିବ। ତ କାଲିକି ଆହୁରି ମଧ୍ୟ ପାଣି ବଢ଼ିବାର ସମ୍ଭାବନା ରହିଛି। ତ ଦେଖିପାରୁଥିବେ କେତେ ବାଟ, ଆପଣ ଜୁମ୍ କରି ଦେଖେଇ ନେଉଛି ମଧ୍ୟ। ଦେଖନ୍ତୁ ସେପଟେ ଯେଉଁ ଲୋକ ବସୁଛନ୍ତି ସେପଟ ସାଇଡ଼୍ରେ, ସେଠି ଯାଏଁ ପାଣି। ପାଣି ଆକ୍ଚୁଆଲି ନଈଟା କହିବାକୁ ଗଲେ ନଈଟା ଏଇଠି ଏଣ୍ଡ ହୁଏ। ଭାବନ୍ତୁ ପାଣି ଯାଇ କେଉଁଠି ପହଞ୍ଚିଛି। ମୁଁ ଏବେ କଳପଡ଼ା ପୋଲ ଉପରେ ଯାଉଛି। ତ ସେପଟରେ ପହଞ୍ଚିଗଲା ପରେ ଆମେ ସେଠି ଗୋଟେ ଜାଗା ଅଛି କୁଞ୍ଜକୋଠି। ତ କୁଞ୍ଜକୋଠି ଜାଗାରେ ବାଇବାବା ସେଠାରେ ପୂଜା ପାଆନ୍ତି ଏବଂ ତା ପାଖ ଆଖରେ ଦର୍ଶକର ଅଛି। ସିଏ ମଧ୍ୟ ବନ୍ୟା ଜଳ ପଶି ସବୁ ଯାକ ବ୍ୟାପି ଯାଇଛି ବନ୍ୟା ଜଳ ଏବଂ ସବୁଥିରେ ପାଣି ପଶିଛି। ତ ଚାଲନ୍ତୁ ଆମେ ଯାଇକି ପହଞ୍ଚି ଦେଖିବା କେତେ ମାତ୍ରାରେ ପାଣି ହେଇଛି। ତ ମୁଁ ଯେମିତି କହୁଥିଲି, କୁଞ୍ଜକୋଠିକି ଆସିବେ। ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏଇଟା ହେଉଛି କୁଞ୍ଜକୋଠି ଏବଂ ଏଠାରେ ଯେଉଁ ବଟବୃକ୍ଷ ଗଛ ତଳେ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ମୂର୍ତ୍ତିଟି ପୂଜା ପାଉଛନ୍ତି, ସେ ହେଉଛନ୍ତି ବାଇଆ ବାବା। ଏବଂ ଏଇ ଯେଉଁ ମନ୍ଦିରଟି ମଧ୍ୟ ଦେଖୁଛନ୍ତି, ଏଠାରେ ବାଇଆ ବାବା ପୂଜା ପାଆନ୍ତି। ଏବଂ ଆଖପାଇ ମନ୍ଦିର ଆଖପାଖରେ ହାରାହାରି 10ଟି ଘର ରହିଛି ଏବଂ 10ଟି ଘର ଯାକ ଜଳମଗ୍ନ ଭାବରେ ରହିଛି। ତ ଦେଖିପାରୁଥିବେ ଏମିତି କିଛି ଦୃଶ୍ୟ ଅଛି କୁଞ୍ଜକୋଠିର। ତ ଭାଇ, ଏଠି କେବେ କୁମ୍ଭୀର କେବେ ଆସିଛି ନା ଆସିନି? 4 ମାସ ତଳେ ଦେଖିଥିଲୁ। ଆମେ ବିଲକୁ ଯାଇଥିଲୁ, ବିଲ ପାଖରେ ଦେଖିଥିଲୁ। ମାନେ ଏଇ ନଈରେ ଦେଖିଲେ? ହଁ, ଏଇ ନଈରେ। ମାନେ ସେତେବେଳକୁ ଆସିନଥିଲା ବନ୍ୟା ଜଳ? ନାଇଁ, ଆସିନଥିଲା। ବନ୍ୟା ଆସିନଥିଲା ସେତେବେଳେ। ଆଚ୍ଛା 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 ବନ୍ୟା ଆସିନଥିଲା, ତାପରେ ତ ଆଉ ଦେଖିନୁ। ଆଉ ଏଠି ପ୍ରଶାସନ ତରଫରୁ ଏଠି ବୋର୍ଡ ମରା ହେଇଥିଲା? ହଁ, ଏଠି ମରା ହେଇଥିଲା ବୋର୍ଡ କି ନଈରେ କାରବାର କରିବେନି, ଦେଖି ଚାହିଁ ଟିକେ କାରବାର କରିବେ। ଆଚ୍ଛା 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 ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ଘରେ ପହଞ୍ଚିଗଲି। ମୁଁ ଯେମିତି ଦେଖୁଥିଲି କି ନଈର ଜଳସ୍ତର କେତେ ମାତ୍ରାରେ ବଢ଼ିଛି ଏବଂ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଛି। ତ ଚାଲନ୍ତୁ ଯିବା ଘରକୁ, ଦେଖିବା ଘରେ ଏବେ କ'ଣ ଚାଲିଛି। ତ ମୁଁ ଆସି ଦେଖିଲା ବେଳକୁ ବୋଉର ରୋଷେଇ ଏବେ ସରିଗଲାଣି। କାରଣ ଜାଣିଛନ୍ତି ଆପଣମାନେ, ଯେମିତି ଏବେ ଶ୍ରାବଣ ମାସ ଚାଲିଛି, ତ ଆଇଁଷ ଫାଇଁଷ କିଛି ହେଇପାରୁନି, ତ ସବୁ ଜିନିଷ ସାଧାରେ ସାଧାରେ। ତ ବୋଉ 4ଟା ବେଳ ପାଇଁ ଏବେ ବାଦାମ ଭାଜୁଛି। ତ ଏବେ ବାଦାମ ଭଜା ଚାଲିଛି। ଦେଖନ୍ତୁ ବାଦାମ ଭଜା କେମିତି ହେଉଛି। ତ ଚାଲ ଯିବା ଏବେ ଗାଧେଇ ପଡ଼ିବା, ତାପରେ ଦେଖିବା ଆଜି ଲଞ୍ଚରେ କ'ଣ ରହିଛି। ତ ଫ୍ରେଣ୍ଡସ୍, ମୁଁ ଯେମିତି କହୁଥିଲି, ମୁଁ ଫ୍ରେଶ ହେଇସାରିଛି, ତ ଏବେ ଲଞ୍ଚ ପାଇଁ ବସିଛି। ତ ଚାଲନ୍ତୁ ଦେଖିନେବା ଲଞ୍ଚରେ ଆଜି କ'ଣ କ'ଣ ରହିଛି। ଲଞ୍ଚରେ ଅଛି ଉଷୁନା ଭାତ, ହରଡ଼ ଡାଲି, ଭେଣ୍ଡି ମସଲା, ଆଉ ଇଏ ରହିଲା କଦଳୀ ଭଜା, ଏଇଟା ହେଉଛି ଟମାଟୋ ଚକଟା। ତ ଚାଲନ୍ତୁ ଡେରି ନ କରି ଖାଇବା ଆରମ୍ଭ କରିବା। ତ ଲଞ୍ଚ କଲା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଆମ ଘରେ ଗୋଟେ ଛୋଟ ପୁଅ ଥିଲା, ସେ ମୋ ତା ହାତରୁ ମୋ ଫୋନ୍ଟା ଗଳି ପଡ଼ିଲା। ତ ମୋର ଟିକେ ଡିସପ୍ଲେ କାମ ହେବା ଭିତରେ ତ ଟିକେ ଟାଇମ୍ ପଳେଇଲା। ତ ତଥାପି ମୁଁ ଏଇ 9ଟା ରାତିରେ ମୁଁ ଆପଣମାନଙ୍କୁ ଦେଖାଉଛି ମାର୍କେଟର। ତଥାପି ସନ୍ଧ୍ୟାବେଳର ଭ୍ୟୁ ଆପଣମାନଙ୍କୁ ଦେଖିବାର ଥିଲା, କିନ୍ତୁ ମୁଁ ଆପଣ 9ଟା ବେଳର ଭ୍ୟୁ ଦେଖାଉଛି। ଆପଣ ଟିକେ ଦେଖନ୍ତୁ, ଭ୍ୟୁ ଏପରି କିଛି ରହିଛି। ତ ଚାଲନ୍ତୁ, ସେଇ ବାଟରେ ଦେଇ ଗଲାବେଳେ ପାଖ ଗାଁରେ ମଧ୍ୟ ପ୍ରବଳ ପାଣି ପଶିଯାଇଛି। ତ ସେଟାର କିଛି ଭ୍ୟୁ ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ନେଉଛି। ତ ଚାଲନ୍ତୁ ଯିବା ପାଖ ଗାଁକୁ। ତ ପାଖ ଗାଁର ଦୃଶ୍ୟ କିଛି ଏପରି ରହିଛି। ଦେଖନ୍ତୁ କେତେ ତୀବ୍ର ଭାବରେ ପାଣି ଏଠାରେ ଗତି କରୁଛି ଏବଂ ଏମିତି କିଛି ରହିଛି ଗାଁର ନଜାରା। ଏଇଟା ଯୋଉ ଦେଖିପାରୁଛନ୍ତି, ଏଇଟା ହେଉଛି ଯଜ୍ଞ ଘର। ଏଠାରେ ଯଜ୍ଞ ହୁଏ ଏବଂ ଆଗରେ ଯେଉଁ ମୂର୍ତ୍ତି ଦୁଇଟି ଦେଖୁଛନ୍ତି, ତା ଉଚ୍ଚତା ହାରାହାରି 20 ଫୁଟ ହେବ ଏବଂ ଗୋଟିଏ ମୂର୍ତ୍ତି ରହିଛି ପ୍ରଭୁ ରାମଚନ୍ଦ୍ରଙ୍କର ଏବଂ ଅନ୍ୟ ମୂର୍ତ୍ତିଟି ରହିଛି ହନୁମାନଙ୍କର। ତ ଏମିତି କିଛି ରହିଛି ଏବଂ ଆପଣମାନେ ଦେଖିପାରୁଥିବେ ଯେଉଁ କେନାଲରେ ପାଣି ଯାଉଛି, ସେ ପାଣିର ସ୍ରୋତ କିପରି ରହିଛି। ଏବଂ ତା ପାଖରେ ବୋଧେ ଗୋଟେ ଆଖୁ କିଆରି ମଧ୍ୟ, ଅନେକ ଆଖୁ କିଆରି ରହିଛି। ସେ ଲାଇଟ୍ ନଥିବା କାରଣରୁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି ରାତିରେ। କିନ୍ତୁ ସେଗୁଡ଼ିକ ମଧ୍ୟ ଜଳମଗ୍ନ ହୋଇଯାଇଛି। ଏବଂ ଏଇ ଯେଉଁ ରାସ୍ତାଟି ଦେଖୁଛନ୍ତି, ଏଇ ରାସ୍ତାଟି ଗାଁ ଭିତରକୁ ଯିବା ପାଇଁ ଗୋଟିଏ ମାତ୍ର ରାସ୍ତା ରହିଛି। ଏବଂ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପୋଲର ଅପର ପାର୍ଶ୍ୱରେ କ'ଣ ରହିଛି। ପୋଲର ଅପର ପାର୍ଶ୍ୱରେ ଆପଣମାନେ ଦେଖିପାରୁଥିବେ ସେଇ କେନାଲର ପାଣି କିପରି ତୀବ୍ର ଭାବରେ ଗତି କରୁଛି। ଏମିତି କିଛି ରହିଛି। ଦେଖନ୍ତୁ, ଆପଣମାନଙ୍କୁ ହାଲକା ବୋଧେ ଦେଖାଯାଉଥିବ, ସେପଟେ ରହିଛି ଆଖୁ ଗଛ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଜଳମଗ୍ନ ହୋଇଯାଇଛି। ତ ଏଇ ମୂର୍ତ୍ତି ଦୁଇଟି 20 ଫୁଟ ଉଚ୍ଚତାର ହେବ ଏବଂ ଏଇ ଦୁଇଟି ମୂର୍ତ୍ତି ଗାଁର ଗୌରବ ରହିଛି। ତ ଆପଣମାନେ ଦେଖୁଛନ୍ତି, ଏମିତି କିଛି ରହିଛି ଗାଁର ନଜାରା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟ କରିବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ରହିଲି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।